ଦିନକୁ ଦିନ ଚିନ୍ତା ବଢ଼ାଉଛି ଓମିକ୍ରନ୍। ରାଜ୍ୟରେ ଆଜି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ଜିନମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା 6 ନମୁନାରୁ ଜଣେ ଓମିକ୍ରନ୍ ଚିହ୍ନଟ। ଭାରତରେ 700 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 46 ନୂଆ ମାମଲା ସହ ମୋଟ ସଂଖ୍ୟା 717 ପ୍ଲସ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ କେସ। ରାଜଧାନୀ କେରଳ ଓ ଉତ୍ତରାଖଣ୍ଡରେ ନାଇଟ୍ କର୍ଫ୍ୟୁ। କେଉଁଝର ହଦଗଡ଼ ରେଞ୍ଜ ଅଞ୍ଚଳରେ ଦନ୍ତାହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଗୁରୁତର, 2 ଆହତ। ଆହତମାନେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ବ୍ରହ୍ମପୁର ବିନାୟକ ନଗରରୁ ବଜ୍ରକାପ୍ତା ଉଦ୍ଧାର। ବିଳମ୍ବିତ ରାତିରେ ରାସ୍ତା ପାର ହେଉଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ିବ ବନ ବିଭାଗ। ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। କ୍ଲାସରୁମ୍ରେ ପାଠ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପାଠପଢ଼ା। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ବିରୋଧ। ଟିକା ଆସିବା ଯାଏଁ ଅପେକ୍ଷା କରିବାକୁ ଦାବି। ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ନୂଆ ବର୍ଷରୁ ରାଜ୍ୟକୁ ଫେରିବ ଶୀତ ଲହରୀ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ, ରାତିରେ 3ରୁ 4 ଡିଗ୍ରୀ ଖସିବ ପାରଦ। ଏବଂ 2 ଓଡ଼ିଆ ଝିଅଙ୍କ କମାଲ, ଜଣେ ନାସାରେ ଆଉ ଜଣେ ଗ୍ଲାମର ୱାର୍ଲଡରେ ରଖିଲେ ଓଡ଼ିଶାର ଟେକ। ନାସାରେ ନୂଆ କୀର୍ତ୍ତିମାନ ସ୍ଥାପନ କରି ପ୍ରଶଂସିତ ହେଲେ କେନ୍ଦ୍ରାପଡ଼ାର ଓମ୍ ନାରାୟଣୀ। ଓଡ଼ିଶା ମିସ୍ ଇଣ୍ଡିଆ ୟୁନିଭର୍ସ ମୁକୁଟ ହାତେଇଲେ ଗଜପତିର ଝିଅ ଜାହ୍ନବୀ।